ହେଉଛି ଚିଲିକା ବ୍ଲକର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ଯେଉଁ କାର୍ଯ୍ୟାଳୟରେ ଚାଷୀମାନଙ୍କର ପଞ୍ଜୀକରଣଠୁ ଆରମ୍ଭ କରି ଆମେ ଯଦି କହିବା ପ୍ରଧାନମନ୍ତ୍ରୀଙ୍କର କିଷାନ ଯୋଜନା ହେଉ କି ରାଜ୍ୟ ସରକାରଙ୍କର କାଳିଆ ଯୋଜନା ହେଉ, ବିଭିନ୍ନ ସ୍କିମ୍ରେ କି ପଞ୍ଜୀକରଣ କରାଯାଏ ଏବଂ ଚାଷୀମାନଙ୍କୁ ସହାୟକ। ମୁଁ ସହଯୋଗ କହିବି, ଦୃଶ୍ୟ ଦେଖିବେ, ଇଏ ହେଉଛି ସେଇ କାର୍ଯ୍ୟାଳୟ ପରିସର, ଯେଉଁ କାର୍ଯ୍ୟାଳୟ ପରିସର ଚାଷୀମାନଙ୍କ ପାଇଁ କାମ କରେ। ଯେଉଁ ସରକାର କହୁଛନ୍ତି, ବିନିଯୋଗ କରୁଛନ୍ତି ଯେ ଚାଷୀମାନଙ୍କ ପାଇଁ କାମ କରାଯାଉଛି, ଇଏ ହେଉଛି ସେଇ କୃଷି କାର୍ଯ୍ୟାଳୟ। ଯେଉଁ ଗତ 2 ଦିନ ପୂର୍ବରୁ ଜାଣି ଅର୍ଥାତ୍ ଶନିବାର ଦିନ ଯାହା ଆମ ପାଖରେ ସୂଚନା ଯେ ଏଇ ସିଷ୍ଟମ ଯେଉଁ 2ଟା ସିଷ୍ଟମ ଥିଲା, ଗୋଟିଏ ପ୍ରିଣ୍ଟର ଥିଲା, କେହି ଦୁର୍ବୃତ୍ତ ରାତି ଅଧିଆ ତାକୁ ଚୋରି କରିକି ନେଇଛନ୍ତି। ଯେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ସରକାରଙ୍କ ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ଚୋରି କରି ନେଇଛନ୍ତି। ଏବଂ ମୋ ସହଯୋଗୀ ଦୃଶ୍ୟ ଦେଖିବେ, ଇଏ ହେଉଛି ସେହି କାର୍ଯ୍ୟାଳୟ ପରିସର, ଯେଉଁ କାର୍ଯ୍ୟାଳୟରେ 2ଟି ସିଷ୍ଟମ ଥିଲା, କମ୍ପ୍ୟୁଟର ଥିଲା ଏବଂ ପ୍ରିଣ୍ଟର ମଧ୍ୟ ଥିଲା, ସେହି 2ଟିକୁ ଦୁର୍ବୃତ୍ତ ଚୋରି ନେଇଛନ୍ତି। ଏ ନେଇ ଯେ କୃଷି ଅଧିକାରୀ ଏଠିକାର ଅଛନ୍ତି ଚିଲିକାର, ସେ ମଧ୍ୟ ଅଭିଯୋଗ କରିଛନ୍ତି ନାଚୁଣୀ ଥାନା ଆଗରେ। ମୁଁ ସହଯୋଗ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଦୁର୍ବୃତ୍ତମାନେ ଏ ସଟର ଭାଙ୍ଗିଛନ୍ତି ଏବଂ ସଟର ତାଲା ଭାଙ୍ଗି ଏଥିରେ ଥିବା ସାମଗ୍ରୀ, ଅଫିସିଆଲି କାଗଜପତ୍ରରୁ ଆରମ୍ଭ କରି କମ୍ପ୍ୟୁଟର ସିଷ୍ଟମ ଏବଂ ପ୍ରିଣ୍ଟର ଯାହା ଚୋରି କରି ନେଇଛନ୍ତି ଅଭିଯୋଗ ହେଉଛି। ଆମ ପାଖରେ ଅଫିସିଆଲି କର୍ମଚାରୀ ତାଙ୍କ ସହ ଆଲୋଚନା କରିବା ଆଜ୍ଞା, ଯେ କ'ଣ ସମ୍ପୂର୍ଣ୍ଣ ଘଟଣା, ଯେ ଯେଉଁ ଆପଣଙ୍କ ଅଧିକାରୀ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ଅଫିସରୁ ଚୋରି ହେଇଛି, କ'ଣ ସେ ଘଟଣା? ରବିବାର ଦିନ ସକାଳୁ ଆମର ଉପର ଘର ଯେତେବେଳେ କାମ ଚାଲିଥିଲା, ସିଲିଂ କାମ ଚାଲିଥିଲା, ଆମେ ଯେହେତୁ ଏଇ ଘର ଟିକେ ଅସୁବିଧା ହେଉଛି ତେଣୁ ଆମେ ଉପର ଘର ସଫା କରିକି ମନ୍ଡେ ସିଫ୍ଟ କରିଥାନ୍ତୁ। ଆସିଲା ବେଳକୁ ମୁଁ 2 ଜଣ ଲେବର ଧରିକି ଆସିଲା ବେଳକୁ ଦେଖିଲି ଯେ ବାହାର ତାଲାଟା ଭାଙ୍ଗି ଦେଇଛନ୍ତି ଆଉ ଏ କବାଟ ପୁରା ଖୋଲା ଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗ୍ରିଲ୍ରେ ହାତ ନ ମାରିକି ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନ ଡାକିଲା ପରେ ଏଏସ୍ଆଇ ସାର୍ ଆସିଥିଲେ, ସେ ଆସିକି ତାପରେ ଆଇଏସ୍ଆର୍ ବି ଆସିଲେ। ଭେରିଫିକେସନ ପରେ ଆମେ ଜାଣିବାକୁ ପାଇଲୁ ଯେ ରୁମ୍ ଖୋଲା ହେଲା ପରେ 2ଟି ସିଷ୍ଟମ ଆଉ 1ଟି ପ୍ରିଣ୍ଟର ଚୋରି କରିକି ଦେଇଛନ୍ତି। ତାପରେ ଆମ ସାର୍ ଆସିଲେ, ସାର୍ ଆସିଲା ପରେ ଆମେ ଲିଖିତ ଭାବରେ ଅଭିଯୋଗ କରୁଛୁ। କ'ଣ ସବୁ ତଥ୍ୟ ଥିଲା ସେ ସିଷ୍ଟମରେ? ସିଷ୍ଟମରେ ତଥ୍ୟ ଆମର ଗଭର୍ଣ୍ଣମେଣ୍ଟର ଚିଠି ଗୁଡ଼ାକ ଥିଲା, ଯେତିକି ମେଲ୍ ଆସି ମେଲ୍ ଗୁଡ଼ାକ ଆମର ତ ରିକଭରି ହୋଇଯିବ, କିନ୍ତୁ ଅଲଗା ଆଉ କିଛି ଏତେ ବି ତଥ୍ୟ ଆମେ କିଛି ତଥ୍ୟ ରଖିଦେଇଛୁ, ବାକି ସବୁ ଅନଲାଇନ୍ ତ ତେଣୁ ଏତେ ଜିନିଷ ନଥିଲା। ତଥାପି ଆମର 2ଟି ସିଷ୍ଟମ ଆଉ ଗୋଟେ ଭଲ ପ୍ରିଣ୍ଟର୍ଟି ନେଇଯାଇଛି। କେତେ ଚାଷୀମାନଙ୍କର ଏଠି ଆଇଡ଼ି ଥିଲା? ପାଖାପାଖି 20,000 ଲୋକଙ୍କର 20,000 ପରେ ଅଛନ୍ତି ଆଇଡ଼ି। ଆଇଡ଼ିରେ ଅନଲାଇନ୍ ଅଛି, ସେଇଟା କିଛି ଅସୁବିଧା ନାହିଁ। ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ଥିଲା? ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଥାପି ଆମର କାଳିଆ ପିଏମ୍ କିଷାନ ସବୁ ଲିଷ୍ଟ ଗୁଡ଼ା ଥିଲା, ସେଇଟା ଆମେ ବାହାର କରିଦେଉ। ମେନ୍ ଜିନିଷ ସେଇଟା, ଆଉ ବାକି ଆମର ସ୍କିମ୍ର ଯେତିକି ଚିଠି ପିଠି ଗୁଡ଼ା ଆମେ ମେଲ୍ରୁ ବାହାର କରିଦେଉ। ଯେ ଅଭିଯୋଗ କଲେ ଥାନାରେ ଉପରସ୍ଥ ଅଧିକାରୀଙ୍କୁ କ'ଣ ସେମାନେ ସବୁ ଆପଣଙ୍କୁ କହିଲେ? ସେ କହିଛନ୍ତି ଯେ ଆମେ ଯେତେବେଳେ CDO ଜଣେଇଲୁ, CDO ଯେହେତୁ ଆମର ନାଇଟ୍ ୱାଚର୍ ବର୍ତ୍ତମାନ ଇଏ ପଇସା ନାହିଁ ନାଇଟ୍ ୱାଚର୍ ରଖିବା ପାଇଁ, ଯେଉଁ ଅଗଷ୍ଟ ମାସରୁ ବାହାର କରିଛନ୍ତି, ତେଣୁ CDO ଜଣେଇଲା ପରେ CDO କହିଲେ ଯେ ମୁଁ ଡାଇରେକ୍ଟରଙ୍କୁ ଗୋଟେ ଚିଠିଟେ ଦେଇଛି ଯେ ଆମକୁ କିଛି ପଇସା ଦିଆଯାଉ ଆଉ ଆମେ ତାଙ୍କୁ ରଖିବୁ, ସେ ନାଇଟ୍ରେ ଜଗିବେ। ଆଉ କିଛି ସେମିତି କିଛି ଆଉ ଯେ ଚର୍ଚ୍ଚା ହେଉଛି ଏ ଓଡ଼ିଶା ସାରା ଏବଂ ଚିଲିକା ବ୍ଲକରେ ମଧ୍ୟ ଯେ କୃଷି ଶ୍ରମିକମାନଙ୍କୁ ନିଯାତ କରାଯାଇଛି, ସେମାନଙ୍କର ତଥ୍ୟ ହରିଲୁଟ୍ କରିବା ପାଇଁ କୃଷି ବିଭାଗରେ ସେମିତିଆ କିଛି ତଥ୍ୟ ନାହିଁ, ସେମିତିଆ କିଛି ଇଏ ନାହିଁ। ଆମର ସେ ତଥ୍ୟ ବି ସେମିତି ଏତେ ଇଏ ନଥିଲା, ଆମର ସବୁ ଅନଲାଇନ୍ରେ ତଥ୍ୟ ମିଳିଯାଇପାରିବ, କିଛି ଅସୁବିଧା ଚାଷୀମାନଙ୍କ ନୀତି ହେଇଛି ଯେ ଚାଷୀମାନଙ୍କ ତଥ୍ୟ ଲୁଟ୍ କରାଯାଇଛି, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ନିଶ୍ଚିତ ଭାବରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଯେ କହିବାର କଥା ଯେ ରବିବାର ଦିନ ସକାଳୁ ଯେତେବେଳେ ସେ 2 ଜଣ ଶ୍ରମିକଙ୍କ ଉପର ମହଲାତରେ କାମ ହେଉଥିଲା, ସେ ନେଇକି ଆସିଲେ ଏବଂ ମଧ୍ୟ ଦେଖିଲା ବେଳକୁ ଯେ ସଟର ଭଙ୍ଗା, ଗ୍ରିଲ୍ ତାଲା ଭଙ୍ଗା ଯାଇଛି ଏବଂ ଡୋର ତାଲା ମଧ୍ୟ ଭଙ୍ଗା ଯାଇଛି। ଅଫିସରେ ଥିବା ଯେଉଁ ସିଷ୍ଟମ 2ଟି ଏବଂ ପ୍ରିଣ୍ଟର ଚୋରି କରାଯାଇଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେ ସରକାରୀ କାର୍ଯ୍ୟାଳୟରୁ ସିଷ୍ଟମ ଚୋରି ହେଉଛି, ଅର୍ଥାତ୍ ସରକାରୀ ବାବୁମାନେ ଜାଣିପାରୁନାହାନ୍ତି ଯେ ସରକାର ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଶ୍ରମିକମାନଙ୍କର ତଥ୍ୟ ରଖୁଛନ୍ତି, କିନ୍ତୁ କେତେ ଦାୟିତ୍ୱହୀନତା ଏଇ ଯେଉଁ କୃଷି କାର୍ଯ୍ୟାଳୟ ଚିଲିକା ବ୍ଲକ କୃଷି କାର୍ଯ୍ୟାଳୟ ଅଧିକାରୀଙ୍କର ଯେ ଏଭଳି କାର୍ଯ୍ୟର ଅବହେଳା ସକାଶ ଏଭଳି ହେଇନି। ବଡ଼ ପ୍ରଶ୍ନ ଯେ ଯେଉଁଭଳି ଦୁର୍ବୃତ୍ତମାନେ ଚୋରି କରିକି ଏହି ତଥ୍ୟ ନେଲେ, ଆଉ ଅବା କ'ଣ ନ ନେଇପାରନ୍ତି? ଯେ କୃଷି ଅଧିକାରୀ ଜାଣିଶୁଣି ଏସବୁ ତଦନ୍ତ ପରିସରଭୁକ୍ତ ହେବେ ନା ହେବେ ନାହିଁ, ତଥ୍ୟ ତଦନ୍ତ କରିବାକୁ ସହଯୋଗ କରିବେ ନା କରିବେନି, ଯେଉଁ ଉପସ୍ଥିତ ଅଧିକାରୀ ଅଛନ୍ତି ଉପସ୍ଥିତ ଅଧିକାରୀଙ୍କର କାର୍ଯ୍ୟାନୁଷ୍ଠାନ କ'ଣ? ଯେତେବେଳେ ବ୍ଲକ କୃଷି କାର୍ଯ୍ୟାଳୟରୁ ଚୋରି ହେଉଛି ସେତେବେଳେ ଉତ୍ତରପ୍ରଦେଶ ଅଧିକାରୀମାନେ କରୁଛନ୍ତି କ'ଣ? ଯେ ଆମକୁ ସହଯୋଗ କରିବି ଦେଖେଇବେ ଏଇ ଯେଉଁ ସଟର, ଏଇ କେଉଁ ଭଳିଆ ସଟର
जे ताला भंगा जीवो ताला भांगिला परे भीतर डोर अछि भीतर डोर मत भंगा जीवो जे कोटी कोन हॉलीवुड करचंती से हॉलीवुड को बाटो मणा करबा को योजना करनां त खोर्धा जिला चिनिकारु कानुचरण बेहरा अर्गस न्यूज। जदि आपणको आम भिडियोटि भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।